ଛାଣିବେ ନହେଲେ ଇଏ ବ୍ରେଡ଼୍ କ୍ରମ୍ ପୁରା ଚଳିଗଲେ ଭଲ ଲାଗିବନି। ଦେଖନ୍ତୁ ତାକୁ ଆମେ ଆଉ ଟିକେ ଏମିତି କରିଦେବା, ଆଉ କୋକୁ ମୋଟା ମୋଟା କରିକି ଏମିତି ଆମେ ଛାଣି ନେବା। କୋଟିଟା ହେଇଯାଇଛି ଦେଖନ୍ତୁ, ଆମେ ମୋଟା ମୋଟା କରିକି ପୁରା ପାଣିକୁ ଏମିତି ଚିପି ଦେବେ, ଡ୍ରାଏ କରିଦେବେ, ଯଦ୍ୱାରା କି ପାଣି ହେବ ତେଲରେ ପଡ଼ିଲେ ପୁରା ଡ୍ରାଏ ହେଇଗଲା। ଏମିତି ହେଇଯାଇଛି, ଭିତରେ ଏମିତି କରିଦେବା। ପୋଛି ନେବେ ଭଳିଆ ତାପରେ ଇଏ କରିଦେବେ, ଏମିତି କରିକି ଏଠି ରଖିବେ। ଆଉ ଗୋଟେ ଗୋଟେ ଆମେ ସହିତ Thank you so much.